ଦର୍ଶକ ବନ୍ଧୁ, ଅନୁଭବ ଆଉ ବର୍ଷାଙ୍କ ମାମଲାରେ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି କଟକ ଜେଏମ୍ଏଫ୍ସି କୋର୍ଟରୁ ଆସିଛି। ଜେଏମ୍ଏଫ୍ସି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଯେଉଁ 22 କୋଟି ଟଙ୍କାର କ୍ଷତିପୂରଣ ତାଙ୍କ ପାଖରୁ ଦାବି କରିଥିଲେ, ତାକୁ ଖାରଜ କରିଦେଇଛନ୍ତି ଏବଂ କୌଣସି କ୍ଷତିପୂରଣ ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କୁ ଦେବେ ନାହିଁ। ଘଟଣାରୁ ପ୍ରକାଶ ଯେ ମାନସିକ ଶାରୀରିକ ନିର୍ଯାତନା, ଘରୋଇ ହିଂସା ଏବଂ ଭରଣ ପୋଷଣକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏକ କେସ୍ ଜେଏମ୍ଏଫ୍ସି କୋର୍ଟରେ କରିଥିଲେ ଏବଂ ପରେ ଯେତେବେଳେ କେସ୍ର ଟ୍ରାଏଲ୍ ହେଲା, ସେତେବେଳେ ସେ ତା ଉପରେ କୌଣସି ପ୍ରମାଣ ମଧ୍ୟ ଦେଇପାରିଲେ ନାହିଁ, କୌଣସି ତଥ୍ୟ ମଧ୍ୟ ଦେଇପାରିଲେ ନାହିଁ, ଯାହାକୁ ଶେଷରେ ଜେଏମ୍ଏଫ୍ସି ଖାରଜ କରିଛନ୍ତି। ଏବଂ ଏହା ଉପରେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କରି ଜାଣିଲୁ, ବର୍ଷା ପ୍ରିୟଦର୍ଶିନୀ 50,000 ଟଙ୍କା ମାସିକ କ୍ଷତିପୂରଣ ତାଙ୍କର ଭରଣ ପୋଷଣ ବାବଦରେ, 20,000 ଟଙ୍କା ଘର ଭଡ଼ା, 2 କୋଟି ଟଙ୍କା ମେଡ଼ିକାଲ ଏକ୍ସପେନ୍ସେସ୍ ଆଉ କ୍ଷତିପୂରଣ ବାବଦରେ କମ୍ପେନସେସନ୍ ପାଇଁ 20 କୋଟି, ଯାହା ଗୋଟେ ହାସ୍ୟାସ୍ପଦ ଘଟଣା। ଲୋକଙ୍କ ଭିତରେ ଆଲୋଚନା ବର୍ତ୍ତମାନ ଚାଲିଛି ଏବଂ ଏ ଅନୁଭବ ମହାନ୍ତିଙ୍କି ଷଡ଼ଯନ୍ତ୍ର କରି ଅନୁଭବ ମହାନ୍ତିଙ୍କର ବଦନାମ କରିବା ପାଇଁ, ତାଙ୍କର ଚରିତ୍ର ହନନ କରିବା ପାଇଁ, ତାଙ୍କର ବ୍ୟକ୍ତିଗତ ତାଙ୍କ ବିରୁଦ୍ଧରେ ଯାଇ ଯେଉଁ ବିରାଟ କ୍ଷତି କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟାଳୟରୁ ବର୍ତ୍ତମାନ ମିଳିଛି, ରିଲିଫ୍ ମିଳିଛି। ଏବଂ ନ୍ୟାୟାଳୟ ପ୍ରତି ସମସ୍ତଙ୍କର ସବୁବେଳେ ସମ୍ମାନ ରହିବା ଦରକାର ଏବଂ ଅନୁଭବ ମଧ୍ୟ ଆମେ ଆଶା କରିବୁ ନ୍ୟାୟାଳୟର ଇଏ ନିଷ୍ପତ୍ତିକି ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ତାଙ୍କର ନିଶ୍ଚିତ ଅବ୍ଲିଗେସନ୍ ରହିବ। ଏବଂ ବର୍ଷାଙ୍କର ଅସଲ ମୁଖା ଏଥିରେ ଖୋଲିଯାଇଛି। ସେ ଯେଉଁ କିଛି ଦିନ ଧରି ଅନୁଭବଙ୍କର ଚରିତ୍ର ହନନ କରୁଥିଲେ, ବ୍ୟକ୍ତିଗତ ଚରିତ୍ର କୁତ୍ସାରଟନା କରୁଥିଲେ ଏବଂ ମିଛରେ କ୍ଷତିପୂରଣ, ଏ ଶେଷରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଅସଲ ସତ୍ୟ ପଦାକୁ ଆସିଛି।